ବର୍ଷ ବାଣ ବହୁତ ଶସ୍ତା। ଜଟଣୀକୁ ଆପଣ ଜାଣିଛନ୍ତି, ଜଟଣୀ ହେଉଛି ଗୋଟେ ମିନି ଶିବକାଶୀ ଭାବେ ପରିଚିତ। ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି ଏଠି ବାଣ ନେବାକୁ, ଏବଂ ଏତେ ଶସ୍ତା ମାନେ ଯାହାଫଳରେ ଦେଖିବେ ଭୁବନେଶ୍ୱର ମ୍ୟାକ୍ସିମମ୍ ଲୋକ ଆସି ଏଠି କିଣୁଛନ୍ତି। ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ବର୍ତ୍ତମାନ ଜଟଣୀ ସହର ଏବଂ ଏହାର ଆଖପାଖ ଅଞ୍ଚଳ ବେଶ ଚଳଚଞ୍ଚଳ। କାଳୀପୂଜା ବା ଦୀପାବଳିରେ ବିଭିନ୍ନ ପ୍ରକାରର ମିଠା ପିଠା, ନୂତନ ବସ୍ତ୍ର ପିନ୍ଧିବା ସହିତ ବିଭିନ୍ନ ରକମର ବାଣ ଫୁଟାଇ ଖୁସି ମନାଇବାକୁ ସମସ୍ତଙ୍କ ମନରେ ଆଗ୍ରହ ଓ ଉତ୍ସାହ ଦେଖାଯାଇଥାଏ। ଧନୀ ହେଉ ଅବା ଗରିବ, ଦୀପାବଳିରେ ବାଣ ଫୁଟାଇବା ପାଇଁ ଅଳ୍ପ ବେଶୀ ବାଣ କିଣିଥାନ୍ତି ଲୋକେ। ତେବେ ବିଭିନ୍ନ ସିଜନାଲ ବ୍ୟବସାୟ ପାଇଁ ଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ଜଟଣୀ ବ୍ୟବସାୟିକ ପେଣ୍ଠସ୍ଥଳୀ ସିଜିନ ବ୍ୟବସାୟ ପାଇଁ ବେଶ ସୁନାମ ଅର୍ଜନ କରିଛି। ଚଳିତ ଦୀପାବଳିକୁ ଦୃଷ୍ଟିରେ ରଖି ଜଟଣୀର ସିଜନାଲ ବାଣ ବ୍ୟବସାୟୀ କୋଟି କୋଟି ଟଙ୍କାର ବାଣ ଗଚ୍ଛିତ ରଖି ବେପାର କରୁଥିବା ବେଳେ ଜଟଣୀ ବାଣ ବଜାରରେ ବେଶ ଗହଳି ଦେଖିବାକୁ ମିଳୁଛି। ଆମର ପ୍ରତିବର୍ଷ ଆମର ଗୋଟେ ଖୋଲା ପଡ଼ିଆରେ ସରକାରଙ୍କର ଏସ୍ଓପି ଅନୁଯାୟୀ ଆମର ଏଇଟା ବାଣ ବ୍ୟବସାୟ କରାଯାଏ। ସରକାରଙ୍କର ଏସ୍ଓପି ହେଉଛି କ'ଣ ନା, ପ୍ରତ୍ୟେକ ଦୋକାନ ଭିତରେ 20 ଫୁଟ ଡିଷ୍ଟାନ୍ସ ରହିବ, ଏବଂ କେଉଁ ଦୋକାନ ସାମ୍ନାସାମ୍ନି ରହିବ ନାହିଁ, ସବୁ ଦୋକାନ ପଛକୁ ସବୁ ଦୋକାନ ରହିବ। ତ ସରକାରଙ୍କର ଏଥର ଯେଉଁ ଏସ୍ଓପି ଲାଗୁ ହୋଇଥିଲା, ଆମେ ସବୁ ସମସ୍ତେ କାର୍ଯ୍ୟକାରୀ କରୁଛୁ। ଯେଭଳିକି ଆପଣ ଦେଖନ୍ତୁ, ଫାୟାର ସେଫ୍ଟି ହେଉ, ଆମର ପାଣି ବାଲ୍ଟି ହେଉ, ଆମର ବାଲି ହେଉ, ସବୁ ରଖିଛୁ ଆମେ। ଏବଂ ଯେଉଁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଥିଲା କି ଆପଣମାନଙ୍କର ଯେତେବେଳେ ରହିବ ଯେଉଁ ବାତ୍ୟା ବେଳକୁ, ଦେଖନ୍ତୁ ବାତ୍ୟା ବେଳକୁ ଆମେ ବହୁତ ହଇରାଣ ହୋଇଥିଲୁ, ଯେଉଁ ଭଗବାନ ଦୟାରୁ ବାତ୍ୟାଟା ପଳେଇ ଯାଇଥିଲା। ବାତ୍ୟା ପରେ ପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେତେ ଜଲ୍ଦି ପାଇଲୁ ସେତେ ଜଲ୍ଦି ବାଣ ଦୋକାନ ତିଆରି କଲୁ, ଏବଂ ସରକାର ବହୁତ ଜଲ୍ଦି ଆମକୁ ମଧ୍ୟ ପରମିସନ ଦେଇଥିଲା, ଲାଇସେନ୍ସ ଦେଇଥିଲା। ଏତେ ମାତ୍ରାରେ ଭିଡ଼ ବାଣ ବଜାରରେ ଆପଣ ବିଶ୍ୱାସ କରିବେନି, ମାନେ ପୁରା ଗୋଟେ ଯାତ୍ରା ବଢ଼ିଆ ହେଇଛି ବର୍ତ୍ତମାନ ବାଣ ବଜାର। ଏ ବର୍ଷ ଆମର ଆକ୍ଚୁଆଲି 87 ଦୋକାନ ଆମେ ଲାଇସେନ୍ସ ଆପ୍ଲାଏ କରୁଛୁ, 87 ଦୋକାନ ଲାଇସେନ୍ସ ଆପ୍ଲାଏ ହେଇଛି, 86 ବାଣଭାଇ ଦୋକାନ ଖୋଲିଛନ୍ତି, ଗୋଟେ ବାଣଭାଇ ଖୋଲିପାରିନି ତା'ର କୌଣସି କାରଣ ହେତୁ। ବର୍ତ୍ତମାନ ଭେରାଇଟି ଭେରାଇଟି ଫ୍ୟାନ୍ସି ଆଇଟମ୍ ଆସିଲାଣି, ଯେହେତୁ ସରକାର ଦେଶୀକୁ ବ୍ୟାନ୍ କରିଦେଲେ, ବର୍ତ୍ତମାନ ଫ୍ୟାନ୍ସି ଆଇଟମ୍ ଏତେ ପ୍ରକାର ଆସିଲାଣି ମାନେ ଲୋକ ଆଉ ଶସ୍ତା ବି। ଏ ବର୍ଷ ବାଣ ବହୁତ ଶସ୍ତା। ଜଟଣୀକୁ ଆପଣ ଜାଣିଛନ୍ତି, ଜଟଣୀ ହେଉଛି ଗୋଟେ ମିନି ଶିବକାଶୀ ଭାବେ ପରିଚିତ। ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି ଏଠି ବାଣ ନେବାକୁ, ଏବଂ ଏତେ ଶସ୍ତା ମାନେ ଯାହାଫଳରେ ଦେଖିବେ ଭୁବନେଶ୍ୱର ମ୍ୟାକ୍ସିମମ୍ ଲୋକ ଆସି ଏଠି କିଣୁଛନ୍ତି। ତେଣୁ ମୁଁ ସମସ୍ତ ଭୁବନେଶ୍ୱରବାସୀ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, 86 ଦୋକାନ ବୁଲି ମାର୍ଜିନ୍ କରିକି ବାଣ କିଣନ୍ତୁ। ଆଉ ଆମେ ବି ବାଣ ବ୍ୟବସାୟୀ ଭାଇମାନଙ୍କୁ ସମସ୍ତେ କହିଦେଇଛୁ କି ଯେମିତି ଶସ୍ତାରେ ଆମର ଓଡ଼ିଶାବାସୀ ଶସ୍ତାରେ ବାଣ ପାଇବେ। ଚଳିତ ବର୍ଷଠୁ ଏ ବର୍ଷ ଭଲ ଭେରାଇଟି ଅଛି, କିନ୍ତୁ ବର୍ଷ ଏ ଯେଉଁ ବାତ୍ୟା ସକାଶେ ଟିକେ ମାନ୍ଦା ଥିଲା, କିନ୍ତୁ ବହୁତ ଭଲ ଭଲ ଭେରାଇଟିର ଅଛି, ନୂଆ ନୂଆ ଭେରାଇଟି ଫେନ୍ସି ବାଣ ପିଲାଙ୍କର ବହୁତ ଭେରାଇଟିର ଅଛି। ଅଲଗା ବାଣ ସର୍ଟ ରସ୍ କିଛି ଯାହା ଗ୍ରୀନ୍ ଫାୟାରେକ୍ସର ସବୁ ଗ୍ରୀନ୍ ଫାୟାରେକ୍ସର ଅଛି, କିନ୍ତୁ ପିଲାଙ୍କର ଆଇଟମ୍ ଏ ବର୍ଷ ବହୁତ ବହୁତ ଧର 200 ଭେରାଇଟିର ପିଲା, ଆଉ କୌଣସି ଫୁଟିଲା ବାଣ କିଛି ରଖାଯାଉ ନାହିଁ, କିନ୍ତୁ ବହୁତ ଭଲ ଫେନ୍ସି ବାଣ ଆଉ ନୋଭେଲ ଆଇଟମ୍ର ପିଲାଙ୍କ ବାଣ କିଛି ରିକ୍ସ ଜିନିଷ କିଛି ନାହିଁ। ହଁ, ଶସ୍ତା ରହିଛି, ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଶସ୍ତା ବି ଅଛି, 18 ଟଙ୍କା 15 ଟଙ୍କାର ଜିନିଷ ରହିକିରି ଅଛି, 200, 500, 400 ପର୍ଯ୍ୟନ୍ତ ଅଛି, କିନ୍ତୁ ବହୁତ ଶସ୍ତା ଅଛି ଏ ବର୍ଷ। ଆର ବର୍ଷ ଟିକି ବି ତ ଏ ବର୍ଷ ବହୁତ ଶସ୍ତା ଅଛି ବାଣ, କିନ୍ତୁ ଏଇ ବର୍ଷା ସକାଶେ ଅଳ୍ପ ଟିକେ ମାନ୍ଦା ରହୁଛି, ଏ ବାତ୍ୟା ସକାଶେ ବେପାରୀଙ୍କର ବହୁତ ଅସୁବିଧା ଆସିପାରିଲାଣି, କିନ୍ତୁ ବେପାର ଭଲ ହେବ, ଆଗକୁ ଭାବୁଛି ଭଲ ହେବ ବୋଲି। ଭୁବନେଶ୍ୱର ବହୁତ ଦେଖୁଛୁ, ଭୁବନ ଜଟଣୀରେ ଆଜିକି 30 ବର୍ଷ ହେଲା ବାଣ ବ୍ୟବସାୟ ଚାଲିଛି, କିନ୍ତୁ ଜଟଣୀ ବହୁତ ଶସ୍ତା ରହୁଛି, କମ୍ ମାର୍ଜିନ୍ ଆଉ ବହୁତ ଭେରାଇଟିର କମ୍ପାନୀର ଆସୁଛି, ଆଉ ବହୁତ ଭେରାଇଟିର କମ୍ପାନୀର ଆସୁଛି, ଲୋକଙ୍କର ହାଇଲେ ଅଛି ନା ଜଟଣୀ ବାଣ ଶସ୍ତା, କିନ୍ତୁ ଆକ୍ଚୁଆଲି ବାଣ ଶସ୍ତା। ଯେଉଁ ଭୁବନେଶ୍ୱର ଯେଉଁଟା 100 ଟଙ୍କା ଏଠି ଜଟଣୀ 40-50 ଟଙ୍କା ବାଣ ବିକ୍ରି ହେଉଛି, ବହୁତ ଶସ୍ତା ଜଟଣୀରେ। ଜଟଣୀ ଥାନା ଅଧୀନ ସ୍ଥାନୀୟ ଜଟଣୀ ହାଇସ୍କୁଲ ନିକଟ ଶରତ ପାଇକରାଏ ଖେଳ ପଡ଼ିଆ ପରିସରରେ ଗତ 27 ତାରିଖରୁ ଜଟଣୀର ଖୁଚୁରା ବାଣ ବ୍ୟବସାୟୀ ପ୍ରତିବର୍ଷ ଭଳି ବ୍ୟବସାୟ ଆରମ୍ଭ କରିଛନ୍ତି। ସରକାରୀ ନିୟମ ମୁତାବକ 87 ଜଣ ବ୍ୟବସାୟୀ ଏହି ଖେଳ ପଡ଼ିଆ ପରିସରରେ ଦୋକାନ ଖୋଲିଥିବା ବେଳେ ସ୍ଥାନୀୟ ଇନ୍ଫୋଭାଲି ଥାନା ଅଧୀନ ଗୋବିନ୍ଦପୁର ଅଞ୍ଚଳରେ 25ଟି ଦୋକାନରେ ଖୁଚୁରା ବାଣ ବ୍ୟବସାୟୀ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ବ୍ୟବସାୟ କରୁଥିବା କହିଛନ୍ତି ଜଟଣୀ ବାଣ ବ୍ୟବସାୟ ସଂଘର ଆଇନ ପରାମର୍ଶଦାତା ଚିତ୍ତରଞ୍ଜନ ଦଳେଇ। ତେବେ ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ବାଣ ଦର ହୋଲସେଲ ବଜାରରେ କମ୍ ହୋଇଥିବା ବେଳେ ଛୋଟ ପିଲାଙ୍କ ପାଇଁ ଭଳିକି ଭଳି ବାଣ ରହିଥିବା ଦେଖିବାକୁ ମିଳିଛି।
ମୁଁ ସବୁ ବର୍ଷ ଏଇଠି ହିଁ ଆସେ ଆଉ ଏଇ ଭାଇ ପାଖରେ ହିଁ ଆସେ ସବୁ ବର୍ଷ କମ୍ ରେଟ୍ରେ ବି ମିଳେ ଭେରାଇଟି ମିଳେ ନୂଆ ଜିନିଷ ମିଳେ ହଁ ହଁ ସବୁ ବର୍ଷ ଯେ ସେଇ ବାଣ ଥାଏ ଏଇ ବର୍ଷ ବି ସେଇ ବାଣ ଅଛି ନେଇଛି ବହୁତ ବାଛିଛି ସେଇଠି ରଖିଛି ବହୁତ ଭେରାଇଟି ଅଛି ଭଲ ଲାଗୁଛି ଭଲ ଲାଗୁଛି ରେଟ୍ ବି ଠିକ୍ଠାକ୍ ଅଛି ଭଲ ଲାଗୁଛି ହଁ ଶସ୍ତା ରହୁଛି ଦୁଇ ବର୍ଷ ହବ ସେ କହୁଛି ଦୁଇ ବର୍ଷ ହବ ରେଟ୍ ରହୁଛି ଚିପର୍ଟେ ରହୁଛି ଆଉ କ୍ୱାଲିଟି ଚିପର୍ଟେ ରହୁଛି ଆଉ ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ ଧରିତ୍ରୀ ଲାଇଭ।